ରାଜ୍ୟର ହିତାଧିକାରୀଙ୍କ ପାଖରେ ପହଞ୍ଚୁନି 24.7% ମାଗଣା ଗହମ ଚାଉଳ। ବର୍ଷକୁ 7 ଲକ୍ଷ ଟନ୍ PDS ସାମଗ୍ରୀ ହେଉଛି ହରଣଚାଳ। 2022-23 ICRIER ରିପୋର୍ଟରେ ଚାଉଳ ଚଞ୍ଚକତା ନେଇ ବଡ଼ ଖୁଲାସା। ନବୀନ ସରକାରରେ T4 ଟେକ୍ନୋଲୋଜି ସ୍ଲୋଗାନ ଖାଲି ଥିଲା ତମାସା, ଏବେ ବିଜେପି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, କେମିତି ଲଗାଇବେ ରୋକ। ଚାଉଳ ବାଟମାରଣା ରୋକିବାକୁ ଟେକ୍ନୋଲୋଜିର କରିବେ କି ଉପଯୋଗ। ବିଜେଡି ଶାସନରେ ଚାଉଳ ବାଟମାରଣା ନେଇ ହୋଇଛି ବଡ଼ ଖୁଲାସା। ଇଣ୍ଡିଆନ୍ କାଉନ୍ସିଲ୍ ଫର୍ ରିସର୍ଚ୍ଚ ଅନ୍ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ସ ରିଲେସନ୍ସ ICRIER ପକ୍ଷରୁ 2022-23 ବର୍ଷ ପାଇଁ ପ୍ରକାଶିତ ରିପୋର୍ଟରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏ ରିପୋର୍ଟ ଅନୁଯାୟୀ ରାଜ୍ୟର 24.7% ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ମାଗଣା ଚାଉଳ ଓ ଗହମ। 2022-23 ଆର୍ଥିକ ବର୍ଷରେ ଓଡ଼ିଶା ଭାଗରେ 2.82 ନିୟୁତ ଟନ୍ ଚାଉଳ ଓ ଗହମ ପଡ଼ିଥିଲା। ସେଥିରୁ 2.13 ନିୟୁତ ଟନ୍ ଖାଦ୍ୟଶସ୍ୟ ହିଁ ଆବଣ୍ଟିତ ହୋଇପାରିଥିଲା। ଅର୍ଥାତ୍ ପ୍ରାୟ 70 ଲକ୍ଷ ଟନ୍ ଖାଦ୍ୟଶସ୍ୟ ବାଟମାରଣା ହୋଇଥିଲା, ଯାହାକି ଓଡ଼ିଶାକୁ ସେହି ବର୍ଷ ମିଳିଥିବା ମୋଟ PDS ସାମଗ୍ରୀର 24.7%। ରିପୋର୍ଟ ସାମ୍ନାକୁ ଆସିବା ପରେ ରାଜ୍ୟରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। କେଉଁଠି ନା କେଉଁଠି ବାଟମାରଣା ଅଛି ଏବଂ ସରକାରୀ ସ୍ତରରେ ତାର ମଧ୍ୟ ତଦନ୍ତ ରିପୋର୍ଟ ଆସିଛି ଯେ କମ୍ 25-30% ବାଟମାରଣା ହେଉଛି। ଇଏ ଗୋଟେ ସିଷ୍ଟମ୍ ଥିଲା ଦୀର୍ଘ 24 ବର୍ଷ ଧରି, ଯାହାକୁ ଏଥର ନୂଆ BJP ସରକାର ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ପ୍ରଥମ ଆସିଲା ଦିନଠାରୁ ଦେଖିବେ ସମସ୍ତଙ୍କର ପ୍ରାୟ ଯେଉଁ ଟିପ ଚିହ୍ନ ଥିଲା ତାକୁ ସ୍କାନ୍ କରିବା ପାଇଁ ଫେରିବା ପାଇଁ ଗୋଟେ ତଦନ୍ତ ଦେଇଥିଲେ, ଯାହାଫଳରେ ବହୁତ ଲୋକ ବାଦ ପଡ଼ିଛନ୍ତି। କେଉଁଠି ନା କେଉଁଠି ରାଜ୍ୟ ସରକାର ଆ ଉପରେ ବର୍ତ୍ତମାନ ଆକ୍ସନ୍ ନେବାର ଜରୁରୀ ହୋଇପଡ଼ିଛି, କାହିଁକି ସମସ୍ତେ ଆପଣ ଯଦି ତଦନ୍ତ କରି ଦେଖିବେ ବାଟମାରଣା ହେଇଛି ଏବଂ ତାକୁ କଣ୍ଟିନ୍ୟୁ ମଧ୍ୟ କିଛି କରୁଛନ୍ତି, ଯେମିତି ନୂଆ ସରକାରଙ୍କ ତଦନ୍ତ କରିବା ପାଇଁ ସମୟ ଆସିଛି ଏବଂ ଆକ୍ସନ୍ ନେବାର ସମୟ ଆସିଛି। ମୁଁ ଭାବୁଛି ଏହା ପଛରେ ବହୁତ ବଡ଼ ଗୋଟେ ରାକେଟ୍ କାମ କରୁଛି ଏବଂ କରୁଥିଲା ମଧ୍ୟ, ଏବଂ ବର୍ତ୍ତମାନ ଏହାର ଯେଉଁ ରିପୋର୍ଟ ଆସିଛି ତାହାପରେ ନିଶ୍ଚିତ ତଦନ୍ତ ହେବା ଦରକାର। ଯେଉଁ ସାଧାରଣ ଜନତା ଚାଉଳ ପାଇଁ ଚାଉଳ ଗଣ୍ଡେ ପାଉନାହାନ୍ତି, ତାଙ୍କର ଚାଉଳ ଖାଇଲା କି ଆକ୍ଚୁଆଲି, ସେଇଟା ନିହାତି ତଦନ୍ତ ହେବା ଦରକାର ଏବଂ ସରକାର ଏହାକୁ ଅତି ଶୀଘ୍ର ତଦନ୍ତ କରିବା ଦରକାର ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। 2011-12 ବେଳକୁ ସାରା ଦେଶରେ 40% PDS ସାମଗ୍ରୀ ନଷ୍ଟ ହେଉଥିଲା। କେନ୍ଦ୍ରରେ ମୋଦି ସରକାର ଆସିବା ପରେ 2016 ସରକାରୀ କଣ୍ଟ୍ରୋଲ ଦୋକାନଗୁଡ଼ିକରେ ପଏଣ୍ଟ ଅଫ୍ ସେଲ୍ ବା POS ମେସିନ୍ ବ୍ୟବହାର ଆରମ୍ଭ କରାଯାଇଥିଲା। ଏହା ପରଠୁ ଦେଶରେ ଚାଉଳ ଓ ଗହମ ବାଟମାରଣା ଆଖିଦୃଶିଆ ଭାବେ ହ୍ରାସ ପାଇଛି। ହେଲେ ଓଡ଼ିଶା ଭଳି ରାଜ୍ୟରେ ଏତେ ପରିମାଣରେ ଖାଦ୍ୟଶସ୍ୟ ବାଟମାରଣା ଏବେ ବି ଉଦ୍ବେଗର ବିଷୟ ପାଲଟିଛି। ଆଗକୁ ଏହା ଉପରେ ଯେପରି ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ ସେ ଉପରେ ତାଙ୍କ ସରକାର କାମ କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପୂର୍ବ କଥାଗୁଡ଼ାକ ମୁଁ ତ ହିସାବ ଆଉ ରଖୁନାହିଁ, ଆମେ ବର୍ତ୍ତମାନର ହିସାବ ରଖୁଛୁ। ଆମେ ସମସ୍ତଙ୍କୁ ଯେଉଁମାନେ ଏଲିଜିବୁଲ ଲୋକ ଚାଉଳ ମିଳିବ, ଚାଉଳ ପରେ ପରେ ଜାନୁଆରୀ ମାସଠୁ ଗହମ ମଧ୍ୟ ମିଳିବ। ବିଜେଡି ସରକାରଙ୍କ 5T T4 ଟେକ୍ନୋଲୋଜି କେବଳ ସ୍ଲୋଗାନରେ ସୀମିତ ଥିଲା, ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରାଯାଇ ଏହି ବାଟମାରଣା ପରିମାଣକୁ ହ୍ରାସ କରାଯାଇପାରିଥାନ୍ତା। ଏବେ BJP ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରି କିଭଳି ଏହି ଅପବାଦରୁ ଓଡ଼ିଶାକୁ ବାହାର କରିବେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।